ଯାହାର ସମସ୍ତଙ୍କୁ ଜୟମା ସଙ୍ଗେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ ଆଉ ମୁଇଁ ମିତେ ଆମର ଚ୍ୟାନେଲ୍ ମେତା ସମ୍ବଲପୁରୀ ବ୍ଲଗ୍ କି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ଆପଣମାନେ ଭାବୁଥିବେ ଆଜିକା କାହା ହେଲା ଯେ ଏନ୍ତା ଭିଡ଼ିଓ କରୁଛ ବୋଲେ ଥମେଲ୍ ନେଇକି ତ ଜାଣି ପକେଇଥିବେ ବୋଲନ୍ତୁ। ତ ଆପଣମାନଙ୍କୁ ଆଜିକା ମୁଁ ବତାମି ୟୁଟ୍ୟୁବ୍ରୁ ମୋତେ କାଣା ମିଳିଛି ଯେ ଆଉ ସବୁ ଜିନିଷ ଆପଣମାନଙ୍କର ସବୁ ଭଲ ପାଇବାର ଲାଗି ବୋଲନ୍ତୁ ଆର ଆପଣମାନେ ସପୋର୍ଟ କରିବେ ବୋଲି ଆଜି ଯେନ୍ ମୋ ଟିକେ ରୁଚି ହେଇଛି ଆଜି ମୁଇଁ ବହୁତ ଖୁସି ଅଛେ ବୋଲନ୍ତୁ ବହୁତ ତାର ମାନେ। ତ ମୁଁ ଆପଣମାନଙ୍କୁ ଆଗେ ଆଗେ ବତାଉଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଭଲ ଲାଗ ବୋଲେ ଲାଇକ୍ କରିବା ଲାଗି ନି ଭୁଲିବେ। ଚ୍ୟାନେଲ୍ ଯିଏ ବି ନୂଆ ଥିବେ ନିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ନିକା ୟୁଟ୍ୟୁବ୍ରୁ ନିକା ମୋତେ ବହୁତ ବଡ଼ ଜିନିଷ୍ଟେ ମିଳିଛି ଯେନ୍ଟାକି ମୋର ଲେଖେ ବହୁତ ବଡ଼ ବୋଲନ ଆରୁ ମୁଇଁ ଭାବିନିଥିଲି ମୁଇଁ କାଣା ଆମର ଘର କେହି ନି ଭାବିଥିଲି ଯେ ଏଇଟା ଆସ୍ବା ବୋଲିକିନା ବୋଲନ। ଆରୁ ଦେଖ ଯେତେବେଳେ 1000 ସବସ୍କ୍ରାଇବର ପୁର୍ସି ନିଏ ତ ସେତେବେଳେ 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚ୍ ଟାଇମ୍ ଯେତେବେଳେ ପୁର୍ସି ତ ବହୁତ ମୁସ୍କିଲରେ ବୋଲନୁ ମୋର ୱାଚ୍ ଟାଇମ୍ ତ ପୁରିଯାଇଥିଲା ଖାଲି ସବସ୍କ୍ରାଇବର ନାଇଁ ପୁରିଥି ବୋଲନୁ ୱାଚ୍ ଟାଇମ୍ ପୁରିଯାଇଥିଲା। ଆଉ ବରଷ ଗୋଟେ ଥି ଯେନ ୱାଚ୍ ଟାଇମ୍ ପୁର୍ବା ଆଉ ସବସ୍କ୍ରାଇବର ପୁର୍ବା ବୋଲେ ଚ୍ୟାନେଲ୍ ମୋନେଟାଇଜ୍ ହେସି ତ ମୋଟା ଗୋଟେ ବରଷ ହେଇଯାଇଥିଲା ନା ଆଉ ୱାଚ୍ ଟାଇମ୍ ବି ପୁରିଯାଇଥିଲା ହେଲେ ନିକେ ସବସ୍କ୍ରାଇବର ବାକି 100 ଖାଲି ମାତ୍ର ଗୋଟେ ଖଇ ଯାଇଥିଲେ ବୋଲନ ପୁର୍ବାର ଲାଗି ଆଉ ବୋଲେ ଯେନ୍ତାକି ଗୋଟେ ବରଷ ହେଇଗଲା ତ ଗୋଟେ ବରଷ ପରେ କାଟିଦେଲି ଯାଏସି ୱାଚ୍ ଟାଇମ୍। ତ ଆଜି ନିକେ ମୋର ମୁଇଁ ସେଦିନ ବତେଇଥିଲି ମୋର ୟୁଟ୍ୟୁବ୍ର ତାର ମାନେ କେନ୍ଦ୍ରରେ ମୁଇଁ ୟୁଟ୍ୟୁବ୍କେ ଆସିଥିଲି ହେଲେ ୟୁଟ୍ୟୁବ୍ରୁ ମୋର ଯେନ୍ ଚାଲିଥିଲା ଟିକେର ଯେ ସଂଘର୍ଷ ବୋଲନୁ ସେଟା ବତଉଛେ। ତ ସେନ୍ତା ହେଲା ବୋଲନୁ କି ଗୋଟେ ଯେନ୍ ୱାଚ୍ ଟାଇମ୍ ପୁରିଗଲା ଆର୍ ସବସ୍କ୍ରାଇବର ନାଇଁ ପୁରିଲେ ବୋଲନ ତ ମୋତେ ଟେନସନ୍ ହେଲା ବୋଲନ ଯେ 100 ସବସ୍କ୍ରାଇବର ପୁର୍ବାର ତ ନିଏ ଯେନ୍ ୱାଚ୍ ଟାଇମ୍ ଥିବା ସେଟା ତ ପଛା କାଟିଦେବାନ ବୋଲି ଭାବିନି ଦିନକି 2 ଘଣ୍ଟା ଲେଖା କାଟି ବସିଲା ୟୁଟ୍ୟୁବ୍ ଆର୍ କାଟ୍ସି ବୋଲନ ସେଟା। ତ ବହୁତ ମୁସ୍କିଲରେ ମୋର ସେ 100 ସବସ୍କ୍ରାଇବର ପୁରିଲେ ଆଉ ସେ ୱାଚ୍ ଟାଇମ୍ ବି ପୁରିଲା ଆର୍ ମୁଇଁ କିନି ଯେନ୍ ଦିନେ 1000 ସବସ୍କ୍ରାଇବର ପୁରିଗଲି ସେଦିନେ 1000 ସବସ୍କ୍ରାଇବର ହେଲା ତାର୍ ପରେ ନିଏ 1000 ସବସ୍କ୍ରାଇବର 2 ହେଲା ତାର୍ ମାନେ 1000 ପୁରିଗଲି 2 ସବସ୍କ୍ରାଇବର ହେଲେ। ତ ସେହିଦିନ ନା ମୁଁ ସେଟା ମୋନେଟାଇଜ୍ କରି ପକାନି ବୋଲନ କାରଣ କିନି ଭେଲ ମୋର ୱାଚ୍ ଟାଇମ୍ କମିଯିବାର କରି ସବସ୍କ୍ରାଇବର ଭେଲ ହେଟା ହେଇଯିବେ ବୋଲି ଭାବିଲି ବୋଲନ। ତ ସେଦିନ ସେ ଦିନ ଥିଲା ରାଜୀବ ଦିନ ବୋଲନ ବହୁତ ଟିକେ ଖୁସି ତାର ମାନେ ସେଦିନ ବି ବହୁତ ଖୁସି ଲାଗିଥିଲା ଯେଦିନ ମୁଇଁ ମୋନେଟାଇଜ୍ କରିଥିଲି। ତ ଯେତେବେଳେ ମୋନେଟାଇଜ୍ ହେସି ନିକେ ମୋନେଟାଇଜ୍ କରି ସାରିଲା ପରେ ଯେତେ ଯେନ୍ ବେଲେ ନିକେ $10 କମ୍ପ୍ଲିଟ୍ ହେସି ମୋନେଟାଇଜ୍ କରି ସାରିଲା ପରେ $10 କମ୍ପ୍ଲିଟ୍ ହେସି ସେନେ ନିକେ ଆଡ଼ସେନ୍ସ ବୋଲିକିରି ଯେନ୍ ଆବସେନ୍ସ ବସନ୍ କି ଆଡ଼ସେନ୍ସ ବସନ୍ ଯେନେ ଆପ୍ଲାଏ କରସନ୍ ବୋଲନୁ ତ ଆପ୍ଲାଏ କରସନ୍। ତ ଯେତେବେଳେ ମୋର $10 ପଡ଼ିଲା ସେଟା ମୋତେ ଆପ୍ଲାଏ କରିବାର ଲାଗି ବି ଅପସନ୍ ଆସିଲା। ତ ସେଦିନ ମୋତେ ଟିକେ ବହୁତ ଖୁସି ଲାଗିଲା ତ ମୁଇଁ ସେଟା ଆପ୍ଲାଏ କରିଥିଲି ବୋଲନୁ। ତ ପହିଲା ପାର ମୁଇଁ ନିଏ ଆପ୍ଲାଏ କରିଥିଲି 2 ଆଗରୁ। ତ ପହିଲା ଯେନ୍ତା ଆପ୍ଲାଏ କଲି ନିଏ ତ ନିଆ ପହିଲା ନିଆ ମୁଇଁ ଆପ୍ଲାଏ କରିଥିଲି 2 ଆଗରୁ। ତ ସେଠାନେ ନିଆ ମୁଇଁ ସବୁ ଠିକ୍ ଦେଇଥିଲି ନ ବୋଲନ ଆରୁ ମୁଁ ସେଟାକେ ଆପ୍ଲାଏ କରିଦେଲି ତ ମାସେ ଭିତରେ ସେଟା ଆସବାର କଥା। ତ ଯେନ୍ ଦିନେ 28 ହେଲା ସେଦିନ କିନି ଇମେଲ ଆସିଲା ମେସେଜ ଆସିଲା କି ଆମେ ତମେ ଯେନ୍ ଆଡ଼୍ରେସ୍ ଦେଇଥିଲ ସେ ଆଡ଼୍ରେସ୍ରେ ତମର ଯେନ୍ ଆଡ଼୍ସେନ୍ସ ପିନ୍ ଯେ ସେଟା ପଠେଇ ସାରିଲୁନ ଆରୁ ଭେରିଫାଏ କର ବୋଲିକରି ସେଠାନେ ଆସିଥିଲା ବୋଲନୁ ମେସେଜ। ତ ମୁଇଁ ଦେଖିଲି ମୋ ଠାନ୍କେ ତ ନେଇ ଆଇବା କାଣା ହେଲା କାଣା ହେଲା ଏନ୍ତା ଭାବିଲି ବୋଲନୁ ଆର୍ ବହୁତଟେ ସର୍ଚ୍ଚ କଲା ପରେ ମୁଇଁ ଜାଣିଲି ଯେ କି ଆଡ଼୍ରେସ୍ ଭୁଲ ଦେଇଥିଲେ ବି କିନି ନିଜ ଠାନ୍କେ ନେଇ ପହଞ୍ଚେ ବୋଲିକି ସେ ଯେନ୍ ପିନ୍ଟା ଆଡ଼୍ସେନ୍ସ ପିନ୍ଟା ତ ସେଟା ଘରକେ ଆସିକିନି ବେଲେ କିନି ମୁଇଁ ନିକେ ନେଇ ଆସିଲା ମାସେ ପରେ ବୋଲନୁ। ତ ମୁଇଁ ଚେକ୍ କଲି କି ଆଡ଼୍ରେସ୍ ଭୁଲ ଥିଲେ ବି ସେଟା ହେସି ବୋଲିକି ୟୁଟ୍ୟୁବ୍ରୁ ଜଣା ପଡ଼ିଲା। ତ ମୁଇଁ ନିକେ କାଣା କରିଥିଲି ପହିଲା ଯେତେବେଳେ ମୁଇଁ ଆପ୍ଲାଏ କରିଥିଲି ସେତେବେଳେ ନିଏ ମୁଇଁ ଆମର ଧୂମାଭଟାରୁ ପୋଷ୍ଟ କ'ଣ କହ ତ ପିନ୍ ତାର ମାନେ ପୋଷ୍ଟ କୋଡ଼ ଯେନ୍ ବସନ୍ ପୋଷ୍ଟାଲ କୋଡ଼ ତ ସେଟା ନିଏ ମୁଇଁ ଧୂମାଭଟାର ନି ଦେଖିକି ବଲାଙ୍ଗୀରଟା ଦେଇଥିଲି। ତ ମାସେ ପରେ ନିଏ ସେଟା ନିକେ ବଲାଙ୍ଗୀରକେ ଯାଇଥିବା ଭଳିଆ ଲାଗୁଛି ମୋର ହିସାବରେ ବଲାଙ୍ଗୀର ପୋଷ୍ଟକେ ବଲାଙ୍ଗୀର ପୋଷ୍ଟ ଅଫିସ୍କେ। ତ ମୁଇଁ ଯେତେବେଳେ ମୋର ହଜବେଣ୍ଡକେ ପଚାରିଲି ମୁଇଁ ପୋଷ୍ଟ ଅଫିସ୍ରଟା ନିକେ ବଲାଙ୍ଗୀରଟା ଦେଇଛେ ବୋଲି ବୋଲେ ସେମାନେ ବୋଇଲେ କି ଏଟା ବଲାଙ୍ଗୀର ଏକା ଯାଇଥିବା ନା ତମରଟା ଏଥିଲାଗି ନେଇ ଆବାର ବୋଲି ବୋଲେ ଦେଖ ଗୋଟେ ମାସ ପରେ ଗଲା ନେଇ ଆସିଲା। ତ ନିକେ ମୁଇଁ ଫେରି ସେଟାକେ ମୁଇଁ ଏଟା କଲି ତାର ମାନେ ଆପ୍ଲାଏ କଲି। ତ ପଛେ ଯେତେବେଳେ ମୁଇଁ ଆପ୍ଲାଏ କଲି ଧୂମାଭଟାର ପୋଷ୍ଟ
ପୋଷ୍ଟାଲ କରିଦେଲି ତ ନିଆଁ ଦଶ ଦିନ ଭିତରେ ସେଟା ନିଆଁ ମୁଠାନକେ ଆସିଲା ଆଉ ସେଟା ଆସିଲା ପରେ ନିଆଁ ଆମେ ପୁରା ଏତେ ଖୁସି ଯେ ନାଇଁ କ'ଣ ପହିଲା ବାର ଆପ୍ଲାଏ କନୁ ସେଟା ନାଇଁ ପହଞ୍ଚିଲା ଆମର ପାସ୍କେ ତ ସେତେବେଳେ ନିଆଁ ଆମେ ମନାନି ବେଶୀ କରି ଟେନସନ୍ ବୋଲେ ମନାନି ଆମେ ତ ଦୁଇ ଜଣ ଭାବୁଥିଲୁ କି ନାଇଁ ଆସିନ ବୋଲିକିନା ଆର୍ ମୁଇଁ ଆଶା ବି ଛାଡ଼ି ଦେଇଥିଲି ନ ପଛର ପରେ ଆପ୍ଲାଏ କରିଦେଲି ସତ କଥା ହେଲା କି ନାଇଁ ଆଇବା ବୋଲି ମୋର ଏତେ ଖ୍ୟାଲ ନାଇଁ ଯେନ୍ ଦିନ ଆସିଲା ନିକେ ବହୁତ ଟିକେ ଖୁସି ଲାଗିଲା ତାର ମାନେ ବହୁତ ବେଲେ ବହୁତ ପୁରା ନାଇଁ କହନା ତ ମୋର ଆଡ଼ସାନ୍ସ ବି ଆସିଗଲା ନଗଲ ନ ଆର ମୁଇଁ ଭେରିଫାଇ ବି କରିପକାଲି ନ ଆର ଆପଣମାନଙ୍କେ ଦେଖାଉଛି ଆମେ ଦେଖ ମୁଇଁ ଭାବି ନେଇଥିଲି କି ଇଟା ଆସ୍ବା ମୋର ପାସ୍କେ ବୋଲିକିରି ତ ସବୁ ମୋର କମ୍ପ୍ଲିଟ୍ ହେଇଗଲା ଆରୁ ମୋର ପାସ୍କେ ମୋର ପିନ୍ ବି ପଳେଇ ଆସିଲା ଆର ମୁଇଁ କିଣି ଭେରିଫାଏ ବି କରିପକାଲି ନା ଆର ମୁଇଁ ବହୁତଟେ ଖୁସି ଅଛେ ତାର ମାନେ ଆରୁ ସବୁ ନିକେ ଆପଣମାନଙ୍କର ସପୋର୍ଟର ଲାଗି ଏକା ଆପଣମାନଙ୍କର ଭଲ ପାଇବା ଯେନ୍ଟା ବି ହେଇଛେ ନିକେ ବହୁତ ମୋତେ ଖୁସି ଲାଗୁଛେ ଦେଖନ୍ ଆରୁ ଇଟା ଆସିଲା ନା ଆର ଇଟା ନିକେ ଏଇଟା ମୋର ଆଡ୍ରେସ୍ ଅଛି ମାନେ ଦେଖାହନ ଏଇଟା ଦେଖନ୍ ଆର ଏଇ ଭିତରେ ଦିଶି ପିନ୍ ତ ଏଇଟା ଥିଲା ପିନ୍ ମୁଇଁ ଭେରିଫାଏ କରିପକାଲି ନ ବୋଲନ ଆର ବହୁତ ମୋତେ ଖୁସି ଲାଗିଲା ମୁଇଁ ଭାବି ନେଇଥିଲି କେବେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି ସତ କଥା ବୋଲେ ମୁଇଁ ଭାବି ନେଇଥିଲି ଯେ ମୋର ସେଠି 1000 ସବସ୍କ୍ରାଇବର୍ ପୁରବେ 10-4000 ଘଣ୍ଟା ୱାଚ୍ ଟାଇମ୍ ପୁରବା ଆଉ ମୁଇଁ ସେଟାକେ ମୋନଟାଇଜ୍ କରାମି ତାପରେ ନିକେ ମୋ ଠାନ୍କେ ଇଟା ଆସ୍ବା ଯେନେ ଆଡ଼ସେନ୍ସ ପିନ୍ ବସନ୍ ଯେ ତ ସବୁ କମ୍ପ୍ଲିଟ୍ ହେଇଗଲା ବୋଲନ ମୁଇଁ ଯେନ୍ଟା ଭାବି ନେଇଥିଲି ସେଟା ହେଲା ଆରୁ ବହୁତ ଖୁସି ଲାଗୁଛି ଆରୁ କାଣା କହୁଥିଲି ହଁ ଆମେ ଯେତେବେଳେ ପହିଲା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ଯେତେବେଳେ ଖୋଲିଥିଲି ସେତେବେଳେ ବହୁତଟେ ସାଙ୍ଗ ଥିନୁ ଯେନ୍ 6-7 ଥିନୁ ଆମର ନୂଆ ନୂଆ ଖୋଲିଥିନୁ ଯେନ୍ମାନେ ତ ସେମାନେ ସମସ୍ତେ ଛାଡ଼ିଦେଲି ବୋଲନ ଆରୁ ଖାଲି ସେଥିର୍ ଭିତରୁ ଖାଲି ମୁଇଁ ଗୋଟେ ଏକଲା ରହିଯାଇଛେ ଯେ କି ମୁଇଁ ବି ଭାବୁଥିଲି କି ମୁଇଁ ବି ବନ୍ଦ କରିଦେବି ନ ବୋଲିକିନା ହେଲାନି ଆ ମୁଇଁ ଭାବୁଥିଲି ମୋ ଝାତି ବନ୍ଦ କରିଦେବି ବୋଲିକିନା ସବୁ ତ ଛାଡ଼ିଦେଲେ ମୁଇଁ ହେଲା କାଁ କରିବି ବୋଲୁଥିଲି ଆରୁ ଛାଡ଼ିଦେବି ବୋଲି କହୁଥିଲି ଭାବୁଥିଲି ହେଲାନି ଇନୁ ଇଆଡ଼କେ ଆରୁ ନିଏ କେବେ ବି ନେଇ ଛାଡ଼େ ନା ତାର ମାନେ ଯେତେ ଦିନ ମୁଇଁ ଥିମି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିବା ବୋଲନ ମୁଇଁ ନାଇଁ ଛାଡ଼ ବୋଲି ଭାବୁଛେ ଛାଡ଼ିଦେବି ବୋଲି ଭାବୁଥିଲି ହେଲେ ଆର ଇନୁ ଇଆଡ଼କି ନାଇଁ ଛାଡ଼ନା ବୋଲନ ମୋତେ ସବୁକିଛି ମୋର ହେଇଗଲା ଇନୁ ଇଆଡ଼କି ଜାଣା ହେଲେ ବି ଭଲ ନି ହେଲେ ବି ଭଲ ଭିୟୁ ଗଲେ ବି ଭଲ ନି ଗଲେ ବି ଭଲ ତାର ମାନେ ନିଅ ମୁଇଁ ଆର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ନେଇ କରେନ ତ ସେଟା ଥିଲା ତ ଆପଣମାନଙ୍କୁ ଖୁସି ଲାଗିଲା କି କମେଣ୍ଟ କରିକିନା ବତାବି ମୋର ଏଇଟା ଆକ୍ସେସ୍ ବି ଆସିଛି ଯେ ତ ମୁଇଁ ଭାବିଲି ଆପଣମାନଙ୍କୁ ବତେଇ ଦେସି ଆରୁ କହିଦେସି ତାର ମାନେ ଆମର ବି ତ ଖୁସି ଆପଣମାନେ ଜାଣିପାରିବେ ବୋଲନ ଆର ବହୁତ ମୁସ୍କିଲ ଲାଗ୍ସି ବୋଲନ ଯେତେ ଯେତେବେଳେ ଜିରୋରୁ ଷ୍ଟାର୍ଟ କରିଥିବ ଆର ଯେତେବେଳେ ଇ ସବୁ କିଣି ମିଳିଛି ତ ବହୁତ ଖୁସି ଲାଗ୍ଲା ଆରୁ ହେନ୍ତା ଦେଖବନି ମୋଟା ଜଲ୍ଦି ଜଲ୍ଦି ସବୁ କିଛି ହେଇଗଲା ବୋଲନ ମୋର ଦେଖ 1000 ସବସ୍କ୍ରାଇବର୍ ପୁରିଲା ୱାଚ୍ ଟାଇମ୍ ପାରିକି ପୁରିଛି ପାରି ୱାଚ୍ ଟାଇମ୍ ତ ଆଉ ପୁରିଲା ସବସ୍କ୍ରାଇବର୍ ପଛେ ତ ସେଟା କରିସାରିଲା ପରେ ନିଆଁ 24 ଘଣ୍ଟା ଭିତରେ ମୋଟା ମୋନଟାଇଜ୍ ହେଇଥିଲା ଆଉ ସେନୁ ସେଆଡ଼କେ ନିଆଁ 4 ମାସ ପରେ ନିଆଁ ମୋର $100 ପୁରିଥିଲା ତ 4 ମାସ ପରେ ମୋତେ ନିଏ ଇଟା ଆପ୍ଲାଏ କରିବା ଲାଗି ଅପସନ୍ ଆସିଥିଲା ତ ଇଟା ବି ଜଲ୍ଦି ଆସିଥିତା ବୋଲନ 15 ଦିନ ଭିତରେ ଆସିଥିତା ହେଲେ ମୁଇଁ ଗଲତ ଆଡ୍ରେସ୍ ଦେନି ବୋଲିକି ଟିକେ ଲେଟ୍ ଲାଗିଗଲା ଆରୁ ଇଟା ନିଏ ପଛେ କନିଟା 15-10 ଦିନ ଭିତରେ ଆସିଛେ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ ତ ଚାଲନ୍ ଫିର୍ ମୁଇଁ ଆଜି ଭିଡ଼ିଓ ଏଠାନେ ଏଣ୍ଡ କରିଛନ୍ ଭଲ ହେଲା ବୋଲେ ସିଓର କମେଣ୍ଟ କରିକିନା ବତାବି ଟା।